ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to our channel. ଦେଖନ୍ତୁ, ଏଇଟା ଗୋଟେ ପୁର ତ। ମୁଁ ଆପଣଙ୍କୁ କହୁଛି ଆଗକୁ ଆଗକୁ କ'ଣ ପିଠା ହେବ। ଏଇଟା ନଡ଼ିଆ, ଛେନା, ଗୁଡ଼, ଗୋଲମରିଚ ଦିଆ ହେଇ ପୁର କରାହେଇ ରଖାହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆମ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଅରୁଆ ଚାଉଳ 3 ଘଣ୍ଟା ବତୁରା ହେଇକି ରହିକି ଏଇଟା ବଟା ହେଇଛି ବ୍ୟାଟର୍ଟା। ତ ଏ ବ୍ୟାଟର୍ଟା ଦେଖନ୍ତୁ କେମିତି ହେଇଛି। ଆପଣ ଏମିତି ବାଟିବେ, ସେଥିରେ ଆହୁରି ପାଣି ମିଶି ପତଳା ହେବ। ଆପଣ ଆଗକୁ ଦେଖନ୍ତୁ ସେଇଟା କେମିତି ବନା ହେଉଛି, କ'ଣ ହେଉଛି। ତ ଦେଖନ୍ତୁ, ଏମିତି ତ ହେଇଛି। ଏଥର ଷ୍ଟାର୍ଟ କରିବା ଜନ୍ତୁଣୀ, ମାନେ ଜନ୍ତା ହେବ। କଡ଼େଇରେ ପାଣି ଅଳ୍ପ, ଲୁଣ ଆଉ ଘିଅ, ଗୁଆ ଘିଅ ପକେଇକିରି ଫୁଟିବା ପାଇଁ ଗ୍ୟାସ୍ରେ ବସା ହେଇଛି। ତ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବେ। ତାପରେ ଏ ଯେଉଁ ବ୍ୟାଟର୍ଟା ବଟା ହେଇଥିବ, ତାକୁ ପତଳା କରି ଅଳ୍ପ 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 ଦେଇକି ଜନ୍ତା ହେବ। ଆପଣ ଦେଖନ୍ତୁ କେମିତି ବୋଉ ଜନ୍ତୁଛନ୍ତି। ଦେଖନ୍ତୁ, ସେଇଟା ପତଳା ହେଇକିରି ପାଣି ଦିଆ ହେଇକିରି ସେ କଡ଼େଇରେ ପଡ଼ିଲା। ଫୁଟିଲା ପରେ ତାପରେ ଆପଣ ଆସ୍ତେ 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 ଚଲେଇବେ, ଛାଡ଼ିବେନି। ଆପଣ ଚଲେଇବେ, ନହେଲେ ବେଶୀ ବିଣ୍ଡା ହେଇଯିବ। ତ ଆସ୍ତେ ଆସ୍ତେ ଚଲେଇବେ। ଦେଖନ୍ତୁ କେମିତି ଚଲା ହେଉଛି। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ କଣ୍ଟିନ୍ୟୁ ଆପଣ ତାକୁ ଚଲେଇବେ। ତା ଭିତରେ ବିଣ୍ଡା ଯେଉଁ ଥିବ, ଟିକେ ଟିକେ ବି ଭାଙ୍ଗି ଦେଉଥିବେ। ଏମିତି ହେଲା ପରେ ତାପରେ ସେଟା ଶୁଖିଯିବ। ଶୁଖିଗଲା ପରେ ଜନ୍ତୁଣୀ, ଏଇ ଯେଉଁ ଜନ୍ତୁଣୀଟା ହୁଏ, ବହୁତ ସଫ୍ଟ ହୁଏ। ତାକୁ ଏତେ ଆଉ ହାତରେ ଚକଟିବାକୁ ବି ପଡ଼େନି। ଖାଲି ଟିକେ ହାତରେ ଘିଅ ଦେଇକି କି ପାଣି ଦେଇ ତାକୁ ଚକଟି ଦେଲେ ତାପରେ ଆପଣ ଗଢ଼ି ପାରିବେ। ଏଇଟା ବହୁତ ସଫ୍ଟ ହୁଏ। ଆପଣ ଏମିତି ଥରେ ପିଠା କରି ଖାଆନ୍ତୁ, ଦେଖିବେ କେତେ ସଫ୍ଟ ହେଉଛି। ପୁରା ରସଗୋଲା ଖାଇବା ବି ଭୁଲିଯିବେ ଆପଣ, ଏତେ ସୁନ୍ଦର ସଫ୍ଟ ହୁଏ। ଆପଣ ଦେଖନ୍ତୁ, ଏମିତି ପ୍ରୋସିଜର୍ କରନ୍ତୁ ଆଉ ଖାଆନ୍ତୁ। ଏବେ ତ ଜନ୍ତୁଣୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ଲାଷ୍ଟକୁ ଦେଖାଉଛି କେମିତି ଜନ୍ତୁଣୀ ହେଇଛି। ଏଇଟା ତାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ପିଠା ତ ବୋଉ ଗଢ଼ିଲେଣି। ସେ ଯେଉଁ ଖଳିକୁ ଆପଣ ଟିକେ ହାତରେ ଚକଡ଼ି ଦେବେ। ଚକଡ଼ି ଦେଲା ପରେ ଆପଣ ପିଠା ଗଢ଼ିବେ। ବେଶୀ ପାଣି ଦେଇକରି ପିଠା ଗଢ଼ିବେନି, କାରଣ ପାଣି ଦେଲେ ପିଠା ଗଢ଼ି ହୁଏନି। ଏଇଟା ବହୁତ ନରମ ଖଳି ଥାଏ। ତ ସେଥିପାଇଁ ଆପଣ ଘିଅ ଦେଇକି ତାକୁ ଗୋଲ ଗୋଲ କରି ପିଠା ଗଢ଼ିବେ, ମଣ୍ଡା ପିଠା ବୋଉ ଯେମିତି କରୁଛନ୍ତି। ବୋଉ ହିଁ ଆମର ସବୁ ପିଠା ବହୁତ ଭଲ ବନାନ୍ତି, ସିଏ ହିଁ କରନ୍ତି। ତ ଆପଣମାନଙ୍କ ସହିତ ମୁଁ ସେୟାର କଲି ବୋଉଙ୍କ ହାତ ରନ୍ଧା, ମାନେ ହାତ ତିଆରି ପିଠା। ତ ଆପଣଙ୍କୁ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ସାରା ସବସ୍କ୍ରାଇବ୍ କରିବେ। ଇଟିଲି ଛାଞ୍ଚ ମୁଁ ଦୁଇଟା ଥାକ ଦେଇକି ବସେଇ ଦେଇଛି ପାଣି ଗରମ ହେବା ପାଇଁ। ତାପରେ ପିଠା ଦିଆହେଲା। ପିଠା 5ରୁ 10 ମିନିଟ୍ ଭିତରେ ସିଝିଯାଏ। ସେଇଟା ଯେହେତୁ ବହୁତ ନରମ ଥାଏ, ଜଲ୍ଦି ହେଇଯାଏ। ତ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଯେତେ ସୁନ୍ଦର ଦେଖାହେଉଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ କେତେ ବଢ଼ିଆ ସଫ୍ଟ ବି ହେଇଛି, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ମୋ ଚ୍ୟାନେଲରେ ଏଇଟା ପ୍ରଥମ ଭିଡ଼ିଓ ହେଉଛି ପିଠାର, ତ ବୋଉଙ୍କର ରେସିପି ଏଇଟା। ତ ଆପଣମାନେ ପ୍ଲିଜ୍ ବହୁତ ମାତ୍ରାରେ ପସନ୍ଦ କରନ୍ତୁ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋର ସବୁ କୁକିଂ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିବି। ଆପଣ ଯଦି ନ ଦେଖିଥିବେ, ତାହେଲେ ଯାଇ ଦେଖିଦେବେ। ସେଥିପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।